ଏଇଠି ରହିବା ମୋ ପାଇଁ ବିପଦ। ଏଇଠୁ ମତେ ଯିବାକୁ ହବ। ୟେସ୍ হ্যালো মান্ডা পশু পশু সরাটি পড়ে ମୁଁ ଏବେ ସୋଲାଟି କରିବି କଣ ଇଏ କଷ୍ଟ ଅଛି ନରଣା ନାପିତ ଦୂତ ଏ ସାଧାରଣ ବାନର ଗୁଡ଼ାକୁ ମୁଁ କଣ ଫାଙ୍କି ପାରିବିନି तो होगा देखा जाएगा ये कौन अच्छी ମୁଁ ଆସିଲା ବେଳକୁ ଫେରାରେ ଯାଇଛି ମତେ ଜଣେ ନୁହଁରେ 22 ଲକ୍ଷ ଟଙ୍କା ନେଇ ଫେରାରେ ଯାଇଛି ମୁଁ ଆଉ ହରସ ପୁରା ବିକିବି ନେଲେ ଆମ ଗୋଟାକ ଫେରି ପାଇବୁ କେମିତି? ମୋର 50,000 ଟଙ୍କା ମୋର 1.5 ଲକ୍ଷ ଟଙ୍କା କେମିତି ପାଇବି? ଆଇଡିଆ ଆଇଡିଆ କଣ ଆଇଡିଆ ଯାଉଛ? ଇରେ ଏତେ ବଡ ବିଲ୍ଡିଂ ପଡିଛି ଏଟା ତମେ ଭଡାରେ ଲଗେଇଦବା ମାସକୁ ମିନିମମ୍ 50,000 ଟଙ୍କା